ରାଜ୍ୟରେ ବର୍ତ୍ତମାନ କୋଭିଡର ପରିସ୍ଥିତି ଅତି ଭୟାବହ ଅଛି। ସେଥିପାଇଁ ରାଜ୍ୟ ସରକାର ମାନ୍ୟବର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏ ତଥ୍ୟ ଲୁଚାଉଛନ୍ତି। କାରଣ ମୁଁ ଗୋଟିଏ ତଥ୍ୟ ଦେବାକୁ ଚାହୁଁଛି ଯେ କି କଟକ ମହାନଗର ନିଗମର ଗତ ଅପ୍ରେଲ 2 ତାରିଖରେ କଟକ ମହାନଗର ନିଗମ ୱେବସାଇଟରେ ଦେଖାଇଥିଲେ 88 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲିର ୱେବସାଇଟରେ ଦେଖାଯାଇଛି ଟୋଟାଲ ମୃତ୍ୟୁବରଣ କରିଛନ୍ତି 91। ମାନେ ମାସକ ଭିତରେ କ'ଣ 3 ଜଣ ଯଦି ମୃତ୍ୟୁବରଣ କରିଛନ୍ତି। ଏଠି କଟକ ସତୀଚୌରା ଶ୍ମଶାନରେ ଦିନ ରାତି ଜୁଇ ଜଳୁଛି, ଦିନ ରାତି ସେମାନେ ଖାଉନାହାନ୍ତି ପିଉନାହାନ୍ତି, ଜୁଇ ଜାଳୁଛନ୍ତି। ତାହେଲେ ଏଠି ସତ୍ୟତା ଆସିଲା କୋଉଠୁ, ଯେ କି ସାରା ଓଡ଼ିଶାର ସମସ୍ତ କୋଭିଡ ରୋଗୀ ପ୍ରାୟ ଏଇ କଟକ ଆସିଥାନ୍ତି। କଟକ ଯେହେତୁ କଟକ ଏସ୍ସିବି ମେଡିକାଲ ସାରା ରାଜ୍ୟ ଏସ୍ସିବି ମେଡିକାଲ ଉପରେ ଭରସା କରିଥାନ୍ତି। ତେଣୁ କରି ଏଠି ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ରାଜ୍ୟ ସରକାର ଏଇ କଟକଠୁ ଅନୁମାନ କଲେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ଲୁଚାଉଛନ୍ତି। ଏବଂ ତଥ୍ୟ ଲୁଚାଇବାର କାରଣ କ'ଣ ତାହା ବି ମଧ୍ୟ ଗୋଟେ ସ୍ପଷ୍ଟ କରୁଛି। ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଅଙ୍ଗୁଠି ଉଠୁଛି, ଯେ କି ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କର ଅସଫଳ ଅଛନ୍ତି। ତେଣୁ କରି ବର୍ତ୍ତମାନ ଏଇ ଯୋଉ ତଥ୍ୟକୁ ଆମେ କହୁଛୁ ସାର୍ବଜନୀନ କରାଯାଉ,